ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଆଜିଠୁ ତହସିଲ କାର୍ଯ୍ୟାଳୟରେ ସିଧାସଳଖ ଜମି କିଣାବିକା କାମ ଶୁଭାରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟରେ 13 ଜିଲ୍ଲାରେ 44ଟି ତହସିଲ ଏହି ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୃତୀୟ ମହଲା ସମ୍ମିଳନୀ କକ୍ଷରୁ ଏହି ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ପୂର୍ବରୁ 117ଟି ତହସିଲ ଉପନିବନ୍ଧନ କାର୍ଯ୍ୟାଳୟ ଭାବେ କାମ କରୁଥିଲେ। ଏବେ ତାହାର ଆଉ 44ଟି ତହସିଲ ଯୋଡ଼ା ହେଲା। ସରକାର ଡିସେମ୍ବର ମାସରେ ଅବଶିଷ୍ଟ 56 ତହସିଲ ଏହି ସେବା ଆରମ୍ଭ କରି। ଲୋକେ ଏବେ ଅନଲାଇନ ସ୍ଲଟ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 12 ତହସିଲ, କୋରାପୁଟ ଜିଲ୍ଲାରେ 7ଟି, ସମ୍ବଲପୁରରେ 5ଟି ଓ କନ୍ଧମାଳ ଏବଂ ଢେଙ୍କାନାଳରେ 3ଟି ତହସିଲ ଉପନିବନ୍ଧନ ସେବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଇ-କେୱାଇସି ପ୍ରକ୍ରିୟାକୁ ପୂର୍ବ ଭଳି ଜାରି ରଖିବାକୁ ଓଡ଼ିଶା ହାଇକୋର୍ଟରେ ସତ୍ୟପାଠ ଦିଆଯାଇଛି। ଏହା ଅନୁସାରେ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ନ ହେବା ପର୍ଯ୍ୟନ୍ତ କେହି ହିତାଧିକାରୀଙ୍କ ଚାଉଳ ବନ୍ଦ କରାଯିବ ନାହିଁ। ଗତ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଇ-କେୱାଇସି ସମ୍ବନ୍ଧରେ ଏକ ନୂତନ କୁଲକାର ଜାରି କରିଛନ୍ତି, ଯେଉଁଥିରେ ସମୟ ସହ ରାଜ୍ୟମାନେ ଏହାକୁ ଅପଡେଟ କରିବାକୁ କୁହାଯାଇଥିଲା। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଯେ ପ୍ରତି ପରିବାରର ମୃତ ବ୍ୟକ୍ତିମାନେ ବା ନୂଆ ଯୋଗ ହେଉଥିବା ସଦସ୍ୟମାନଙ୍କ ତଥ୍ୟ ସଠିକ ଭାବରେ ଡାଟାବେସରେ ରହିପାରିବ। ତେବେ ଏହି ପ୍ରକ୍ରିୟାରେ କେତେ ଜାଲ ବା ବାଂଲାଦେଶୀ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କରେ ହିତାଧିକାରୀମାନେ ଯେ କୌଣସି ସ୍ପଷ୍ଟ ସଂଖ୍ୟା ଦେଇନାହାନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାର ବିମାନ ବନ୍ଦରରୁ ଭୁବନେଶ୍ୱର ଯାଉଥିବା ଷ୍ଟାର ଏୟାର ବିମାନ S5229 ଉଡ଼ାଣ ପୂର୍ବରୁ ଇଞ୍ଜିନର ପ୍ରୋପେଲସନ ସମସ୍ୟା ଚିହ୍ନଟ ହୋଇଥିଲା। ପରେ ଜଣାପଡ଼ିଲା ଯେ ଲକ୍ଷଣ ଆସିବା ସମୟରେ ପକ୍ଷମାଡ଼ ହେତୁ ପ୍ରୋପେଲର କ୍ଷତିଗ୍ରସ୍ତ ହୋଇଛି। ଏହି କାରଣରୁ ଭୁବନେଶ୍ୱର ଯାତ୍ରା ବାତିଲ ହୋଇଥିଲା। ଏୟାରଲାଇନ୍ସର ଇଞ୍ଜିନିୟରମାନେ ଆସି ବିମାନ ଯାନ୍ତ୍ରିକ ତ୍ରୁଟି ଯାଞ୍ଚ ମରାମତି କରୁଛନ୍ତି। ବିମାନ ବନ୍ଦର ନିର୍ଦ୍ଦେଶକ ଉପେନ୍ଦ୍ର ନାଥ ଧାଉଣ୍ଡିଆ କହିଛନ୍ତି ଯେ ବିମାନ ସମସ୍ୟା ହୋଇଛି, କିନ୍ତୁ ସେଥିର ସ୍ପଷ୍ଟ କାରଣ ଏୟାରଲାଇନ୍ସ ପକ୍ଷରୁ ଦିଆଯାଇନାହିଁ। ସମୟରେ ତ୍ରୁଟି ଧରାପଡ଼ିଯାଇଥିବାରୁ ବଡ଼ ଦୁର୍ଘଟଣା ଟଳିଛି। ଯାତ୍ରୀମାନେ ଏହାକୁ ଭଗବାନଙ୍କ କୃପା ବୋଲି କହି ସେବାକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି, କାରଣ ସମୟୋଚିତ ଯାଞ୍ଚ ତାଙ୍କ ଜୀବନକୁ ରକ୍ଷା କରିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲାର କୋମନା ଥାନାରେ ବିଜେଡି ନେତା ବବି ଦାସ ଓ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଦାୟର ହୋଇଛି। କୋମନାରେ ଆଦିବାସୀ ଯୁବକ ଜିତୁ ଆଡବଙ୍ଗ ଅଭିଯୋଗ କରିଛନ୍ତି ଯେ ବବି ଦାସ ତାଙ୍କୁ ବିଜେଡି ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ହାଉସକୁ ଡାକି ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଅଭିଯୋଗ ଅନୁସାରେ, ଜିତୁଙ୍କୁ ବିଜେପି ସହ ସମ୍ପର୍କ ରଖିବା ନେଇ ପଚାରିବା ସମୟରେ ମାଡ଼ ମାରି ଧମକ ଦିଆଯାଇଥିଲା। ସେ କହିଛନ୍ତି ଯେ କୋମନା ଥାନା ଆଇଆଇସି ଓ ଖରିଆର ଏସଡିପିଓ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ନୂଆପଡ଼ା ରାଜନୀତି ସରଗରମ ହୋଇଛି। ସେହି ସମୟରେ ପୂର୍ବତନ ମନ୍ତ୍ରୀ ପ୍ରୀତି ରଞ୍ଜନ ଘୋଡେଇଙ୍କ ଘରେ ହୱାଇ ଟଙ୍କା ମାମଲାରେ ପୋଲିସ ଚଢ଼ାଉ ହୋଇଛି। ଏହିପରି ଖରିଆର ଉପନିର୍ବାଚନ ପୂର୍ବରୁ ଦୁଇ ଦଳ ମଧ୍ୟରେ ରାଜନୀତି ଦ୍ୱନ୍ଦ୍ୱ ଚରମ ସୀମାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଦୀର୍ଘ 2 ମାସ ପରେ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା କଳିଙ୍ଗ ଘାଟି ରାସ୍ତା ପୁଣି ଖୋଲିଗଲା। ବର୍ଷା ଏବଂ ପାହାଡ଼ ଧସ ଯୋଗୁଁ ସେପ୍ଟେମ୍ବର 17ରୁ ରାସ୍ତା ବନ୍ଦ ଥିଲା। ଏବେ ଉଭୟ ପାର୍ଶ୍ୱରୁ ବ୍ୟାରିକେଡ ହଟାଇ ଦିଆଯାଇଥିବା ଏବଂ ରାସ୍ତା ନିର୍ମାଣ କାମକୁ ତ୍ୱରାନ୍ୱିତ କରାଯାଇଛି। କଳିଙ୍ଗ ଘାଟି ବିଜୟୱାଡ଼ା ରାଞ୍ଚି କରିଡର ଅଂଶ ହେବାରୁ ବ୍ୟବସାୟ ଓ ଯାତାୟାତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘାଟି ଧସି ଯାଇଥିବା ପରେ ଦୁର୍ଗାପ୍ରସାଦ ଓ ଜି ଉଦୟଗିରି ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ହେଲେ ମଧ୍ୟ ବାରମ୍ବାର ବର୍ଷା ଯୋଗୁଁ ବିଳମ୍ବ ହୋଇଯାଉଥିଲା। ଏବେ ହାଲୁକା ଯାନ ଚଳାଚଳ ଆରମ୍ଭ ହୋଇଛି, କିନ୍ତୁ ଭାରୀ ଯାନ ଓ ବସ୍ ଚାଲାଣ ଏପର୍ଯ୍ୟନ୍ତ ବନ୍ଦ ରହିଛି। ପ୍ରଶାସନ ଏପର୍ଯ୍ୟନ୍ତ ଯାନ ଚଳାଚଳ ପାଇଁ ସ୍ପଷ୍ଟ ଅନୁମତି ଦେଇନାହିଁ। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାର ସଇଁତଲା ଥାନା ସମ୍ମୁଖରେ ଆଦିବାସୀ ସଂଘ ଓ ମାନବ ଅଧିକାର ସୁରକ୍ଷା ଅଭିଯାନ ମିଳିତ ଭାବେ ଜୋରଦାର ବିକ୍ଷୋଭ କରିଲେ। ବୁଢ଼ାବାହାଲ ପଞ୍ଚାୟତ ସମିତି ସଭ୍ୟ ମଦନ ନାଗଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ଅଭିଯୁକ୍ତ ଗିରଫ ନ କରିବାରେ ଆଦିବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବାଜା ସହ ଡାକବଙ୍ଗଳା ପଡ଼ିଆରେ ଏକତ୍ରିତ ହୋଇ ସହର ପରିକ୍ରମା ପରେ ଥାନା ଘେରାଉ କରିଥିଲେ। ଗତ 6 ତାରିଖ ସନ୍ଧ୍ୟା ମଦନ ନାଗଙ୍କୁ ଦିନେଶ ଗହିର ଓ ତାଙ୍କ ସହଯୋଗୀମାନେ ଆମ୍ବପାଲି ଲାଲୁନଦୀ ବ୍ରିଜ ନିକଟରେ ଆକ୍ରମଣ କରିଥିଲେ। ଯଦିଓ ଶ୍ରୀ ନାଗ ଲିଖିତ ଅଭିଯୋଗ କରିଥିଲେ, 25 ଦିନ ବିତିଗଲେ ସୁଦ୍ଧା ପୋଲିସ ଅଭିଯୁକ୍ତ ଗିରଫ କରିପାରିବେ ନାହିଁ। ଏହି ନିଷ୍କ୍ରିୟତା ପ୍ରତିବାଦରେ ଆଦିବାସୀ ସଂଘ ପୋଲିସ ଅଧିକାରୀଙ୍କୁ ମଧ୍ୟ ଦାୟୀ ଠହରାଇ ଦାବିପତ୍ର ଦେଇଥିଲେ ଏବଂ ଚେତାବନୀ ଦେଇଥିଲେ, ଯଦି ଅଭିଯୁକ୍ତ ଗିରଫ ହେବେନି, ଆନ୍ଦୋଳନ ଆଉ ତୀବ୍ର କରାଯିବ। ପରବର୍ତ୍ତୀ ଖବର ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବଜାର ଉପରେ ଶୁକ୍ରବାର ହୃଦୟସ୍ପର୍ଶୀ ଘଟଣା ଘଟିଛି। ଚଳନ୍ତା ବସ୍ ଚଳାଇବା ସମୟରେ ଡ୍ରାଇଭରଙ୍କର ହୃଦଘାତ ହେଲେ ବି ବିପଦକୁ ଅନୁମାନ କରି ବସ୍କୁ ରାସ୍ତା କଡ଼କୁ ନେଇ ଥାମିଦେଲେ। ତାଙ୍କ ଏହି ସଚେତନ ଓ ସାହସିକ ପଦକ୍ଷେପରେ ବସରେ ଥିବା 40ରୁ ଅଧିକ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଛି। ଘଟଣା 57 ନମ୍ବର ଜାତୀୟ ରାଜପଥରେ ଘଟିଥିଲା। ହୃଦଘାତ ପରେ ଡ୍ରାଇଭରଙ୍କୁ ତୁରନ୍ତ ବୋଲଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତରମାନେ ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କ ସାହସିକତାର ଫଳରେ ଏକ ମହାଦୁର୍ଘଟଣା ଟଳିଗଲା। କିନ୍ତୁ ନିଜ ଜୀବନ ବଳିଦାନ ଦେଲେ ଏହି କର୍ତ୍ତବ୍ୟନିଷ୍ଠ ଡ୍ରାଇଭର।